ବିଶ୍ୱର ମହାସାମ୍ରାଜ୍ୟରେ ସୂର୍ଯ୍ୟ ହେଲେ ରାଜା, ଅଭିମାନୀ, ଗର୍ବୀ, କିନ୍ତୁ ରାଜସିକ ଓ ଦୀପ୍ତିମାନ। ତାଙ୍କ ପାଖରେ ଅଛନ୍ତି ଚନ୍ଦ୍ରମା, ଶାନ୍ତ, ସୁନ୍ଦର, ଭାବନା ଓ ଧନର ରାଣୀ। ସେନାପତି ମଙ୍ଗଳ, ଶକ୍ତିଶାଳୀ, ଆଦେଶମୂଳକ, କେବେ କେବେ ନିର୍ମମ। କୁଳଗୁରୁ ବୃହସ୍ପତି, ଜ୍ଞାନୀ, ଦୟାଳୁ ଓ ସତ୍ୟର ପଥପ୍ରଦର୍ଶକ। କିନ୍ତୁ ସମସ୍ତେ ରାଜାଙ୍କ ଦଳରେ ନୁହନ୍ତି। ଆକାଶର ଅନ୍ୟ ପାର୍ଶ୍ୱରେ ଅଛନ୍ତି ଶନି, ଜନତାର ପ୍ରତିନିଧି। ଶ୍ରମ ଓ ଶିଷ୍ଟାଚାରକୁ ପ୍ରେମ କରନ୍ତି, ଗର୍ବ ଓ ଅଭିମାନକୁ ଘୃଣା କରନ୍ତି। ତାଙ୍କ ସହ ଅଛନ୍ତି ଶୁକ୍ର, ଆକର୍ଷକ କିନ୍ତୁ ଚାଲାକ ଗୁରୁ, ଭୋଗ, ସୁଖ ଓ ସୌନ୍ଦର୍ଯ୍ୟର ପ୍ରେମୀ। ତାଙ୍କର ସହାୟକ ରାହୁ ଓ କେତୁ, ଛାୟା ଯୁଗଳ, ଚତୁର, ଦୁଷ୍ଟ, କିନ୍ତୁ କେବେ କେବେ ଉପକାରୀ ମଧ୍ୟ। ଏହି ଦୁଇ ଦଳ ମଧ୍ୟରେ ଅଛନ୍ତି ବୁଧ, ଚତୁର ରାଜକୁମାର, ଧୀମାନ, ଶବ୍ଦରେ ଦକ୍ଷ, କିନ୍ତୁ ଅଳ୍ପକେ ବିଗଡା ଆଚରଣ। ସେ ଦୁଇ ପକ୍ଷ ସହ ମିଳିଥାନ୍ତି, ଶନିଙ୍କର ଶିଷ୍ଟତାକୁ ପସନ୍ଦ କରନ୍ତି, କିନ୍ତୁ ରାଜାଙ୍କର ଶକ୍ତିକୁ ମଧ୍ୟ ସମ୍ମାନ କରନ୍ତି। ଏହିଭଳି ଭାବେ ଗଢ଼ି ଉଠିଲା ବ୍ରହ୍ମାଣ୍ଡର ରାଜସଭା, ଯେଉଁଠାରେ ସୂର୍ଯ୍ୟ, ଚନ୍ଦ୍ର, ମଙ୍ଗଳ ଓ ବୃହସ୍ପତି ଗୋଟିଏ ପକ୍ଷରେ, ଶନି, ଶୁକ୍ର, ରାହୁ ଓ କେତୁ ଅନ୍ୟ ପକ୍ଷରେ। ବୁଧ, ସେ ସଦା ଦୁଇ ପକ୍ଷ ମଧ୍ୟରେ ଅଟକିଥାନ୍ତି। ଆଲୋକ ଓ ଛାୟାର ସୀମାରେ, ଯେଉଁଠି ମିତ୍ରତା ଓ ଶତ୍ରୁତା ନିର୍ମାଣ କରେ ଭାଗ୍ୟର ଗଳ୍ପ, ଆପଣଙ୍କ ଭାଗ୍ୟର ଗଳ୍ପ। ଭିଡିଓଟି ଭଲ ଲାଗିଥିଲେ ଭେଦିକ ହାର୍ଟ କମେଣ୍ଟ କରନ୍ତୁ ଆଉ ଲାଇକ୍, ସେୟାର ଏଣ୍ଡ ସବସ୍କ୍ରାଇବ କରନ୍ତୁ।